ଯେଉଁ ଉଦ୍ୟମ ନବୀନ ବାବୁଙ୍କ ସମୟରେ ହେଇଛି, ଆଜି ତାର ଅନ୍ୟ କୌଣସି ଡେଭଲପମେଣ୍ଟ ନାହିଁ। ଯେତିକି କଷ୍ଟ କରାଯାଇଥିଲା ଓଡ଼ିଶାକୁ ଗୋଟେ ଅଭାବୀ ରାଜ୍ୟରୁ ଗୋଟେ ପ୍ରଭାବୀ ରାଜ୍ୟ କରିବା ପାଇଁ, ଗୋଟେ ଏମିତି ରାଜ୍ୟ ଥିଲା ଯୋଉଠି ଆପଣ ଦରମା ଦେବା ପାଇଁ ପଇସା ନଥିଲା, ଆମେ କ'ଣ ଇନହେରିଟ୍ କରିଥିଲୁ? ଓଡ଼ିଶାକୁ ଯୋଉ ଦୃଷ୍ଟିରେ ଲୋକ ଦେଖୁଥିଲେ, ତାର ଯୋଉ ପରିବର୍ତ୍ତନ ହେଇଥିଲା ଏବଂ ଲୋକେ ଯୋଉ ସମ୍ମାନ ଦଉଥିଲେ, ଆଶା କରିବା ଏ ସରକାର ସେଲିବ୍ରେଟ୍ କରୁ, କିନ୍ତୁ ବାସ୍ତବତା ସାଙ୍ଗରେ ରହିଲେ ଲୋକେ ଭଲ ପାଇବେ। ଆପଣ ଭାବନ୍ତୁ, ଏବେ କାହିଁକି କନସର୍ନ ହେଲା? ଗତକାଲି ଯେତେବେଳେ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ ବାହାର କଲା ନୀତି ଆୟୋଗ, ଆପଣଙ୍କର ଗୁଜରାଟ ଠାରୁ ଆରମ୍ଭ କରି ଗୁଜରାଟ, ତାମିଲନାଡୁ, ଗୋଆ, ମହାରାଷ୍ଟ୍ର, ଓଡ଼ିଶା ପଞ୍ଚମ ସ୍ଥାନ ଅଧିକାର କଲା। ବେଶୀ ଗ୍ୟାପ୍ ନାହିଁ। ସମସ୍ତ ବନ୍ଧୁମାନଙ୍କୁ ଡାକିଲେ, ଚିଫ୍ ସେକ୍ରେଟାରୀ ରହିଲେ, ଇଣ୍ଡଷ୍ଟ୍ରିର ଯେଉଁମାନେ ଆଗଧାଡ଼ିର ଲିଡର୍ସ ତାଙ୍କୁ ଡାକିଲେ, ଆଉ ତାମଝାମରେ କାଲି ଗୋଟେ ସେଲିବ୍ରେଟ୍ କଲେ ଯେ ନାଇଁ, ଆମେ ଆମର ଇଫୋର୍ଟ ଯୋଗୁଁ କନଷ୍ଟାଣ୍ଟ ବେସିସ୍ରେ ଯେହେତୁ ଆମେ ଖଟୁଛୁ। ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ ଯେ ୟା ଉପରେ ଟିପ୍ପଣୀ ମାନନୀୟ ଚିଫ୍ ସେକ୍ରେଟାରୀ ମହୋଦୟା ମଧ୍ୟ ଦେଲେ ଯେ ଆମେ ଖଟିଛୁ, ଆମେ କରିଛୁ, ଆମେ କରିକିରି ଏ ଜିନିଷ କରିଛୁ, ସେଇଥିପାଇଁ ଆମେ ମିଠା ଦିଆନିଆ ହେବୁ, ମିଠା ଖାଇବୁ, ଆଉ ମିଠା ଖାଇକିରି ଆମେ ଅନ୍ୟ ଲୋକର ପରଫର୍ମାନ୍ସକୁ ନିଜର ବୋଲି ମଧ୍ୟ ଆମେ ତାକୁ ଦେଖେଇଦେବୁ। ବନ୍ଧୁଗଣ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ହେଲେ ଷ୍ଟେଟ୍ସମ୍ୟାନ୍। ସେ ରାତିରେ ତାଙ୍କୁ ଧନ୍ୟବାଦ ଦେଲେ, କିନ୍ତୁ ମନେ ପକେଇଲେ ମଧ୍ୟ ଯେ ଆପଣମାନେ ଯେଉଁ ଉତ୍ସାହୀ ହେଉଛନ୍ତି ଏଇଟା ବହୁତ ଭଲ କଥା, କିନ୍ତୁ ଆଜି ଦିନରେ ଯେଉଁ ଅବସ୍ଥା ଓଡ଼ିଶାରେ ଅଛି, ଯେତିକି କଷ୍ଟ କରାଯାଇଥିଲା ଓଡ଼ିଶାକୁ ଗୋଟେ ଅଭାବୀ ରାଜ୍ୟରୁ ଗୋଟେ ପ୍ରଭାବୀ ରାଜ୍ୟ କରିବା ପାଇଁ, ଗୋଟେ ଏମିତି ରାଜ୍ୟ ଥିଲା ଯୋଉଠି ଆପଣ ଦରମା ଦେବା ପାଇଁ ପଇସା ନଥିଲା, ଆମେ କ'ଣ ଇନହେରିଟ୍ କରିଥିଲୁ? ବିଜୁ ଜନତା ଦଳ ବା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ସରକାର ଭଳିଆ ବିଭିନ୍ନ ସମୟରେ ମିଛ ଆଲିଗେସନ୍ ଆଣୁନଥିଲେ, କିନ୍ତୁ ଆମେ କ'ଣ ଧରିଥିଲୁ? ଗୋଟେ ଥାଳି ଯୋଉଥିରେ କିଛି ନଥିଲା, ବାର ଦ୍ୱାର ହେଇକିରି ତମକୁ ବୁଲିବାକୁ ପଡୁଥିଲା, ଦରମା ଦେଇ ହେଉନଥିଲା, ଓଭରଡ୍ରାଫ୍ଟ ହେଉଥିଲା। ସେ ସମୟରୁ ଗୋଟେ ଫିସ୍କାଲି ପ୍ରୁଡେଣ୍ଟ ଷ୍ଟେଟ୍, ଗୋଟେ ଷ୍ଟେଟ୍ ଯୋଉଟା ଫିସ୍କାଲ ରିଫର୍ମସ୍ ଆଣିଲା, ଗୋଟେ ଷ୍ଟେଟ୍ ଯୋଉଟା 5ଟି ଆନୁକୂଲ୍ୟରେ ଡିସିପ୍ଲିନ୍ ରହିକିରି ନିଜର ଅବସ୍ଥାକୁ ସୁଧାରିଲା, ଏବଂ ସବୁଠାରୁ ବଡ଼ କଥା କ'ଣ ନା ଋଣ ପରିଶୋଧ କରିବାରେ ଓଡ଼ିଶା ମାନେ ସବୁଠାରୁ ସୁରକ୍ଷିତ ସ୍ଥିତିରେ ମାନନୀୟ ନବୀନ ପଟ୍ଟନାୟକଙ୍କର ଉଦ୍ୟମ ଏବଂ 5ଟି ଆନୁକୂଲ୍ୟରେ ତାକୁ କଲେ, ଯୋଉଟା ଇଣ୍ଟରେଷ୍ଟ ପେମେଣ୍ଟ ଥିଲା ମାତ୍ର 1.38% of the entire GSDP। ବନ୍ଧୁଗଣ, ଆମେ ଆଜି କହି ରଖିବାକୁ ଚାହୁଁଛୁ ଯେ ଆମେ ସମସ୍ତେ ସେଲିବ୍ରେଟ୍ କରିବା। ଆମେ ବି ତ ଆଜି ନିଷ୍ପତ୍ତି ନେଇଛୁ। ସିଏ ସିନା କାଲି ମିଛମିଛିକିଆ ଗୋଟେ ଖିଆପିଆ କଲେ, ଆମେ କିନ୍ତୁ ଆମର ଜର୍ଣ୍ଣାଲିଷ୍ଟ ବନ୍ଧୁଙ୍କ ସାଙ୍ଗରେ ଆଜି ମିଠା ସେୟାର କରିକିରି ପବିତ୍ର ବାହୁଡ଼ା ତିନି ମାନେ ଦିଅଁ ଫେରୁଛନ୍ତି, ଆମେ ଆପଣଙ୍କ ସାଙ୍ଗରେ ମିଠା ବଣ୍ଟା ବଣ୍ଟି ହେଇକିରି ଆମେ ସେଲିବ୍ରେଟ୍ କରିବୁ। କିନ୍ତୁ ଆମ ସେଲିବ୍ରେସନର ମାଇନେ ଅଛି, ତାର କାରଣ ଆମର ସତ୍ୟତା ଅଛି, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ୟମ ଅଛି, 5ଟି ଆନୁକୂଲ୍ୟରେ ଗୋଟେ ଷ୍ଟ୍ରଙ୍ଗ ଫିସ୍କାଲ ରିଫର୍ମସ୍ ଅଛି। ଇଣ୍ଡଷ୍ଟ୍ରିଆଲ କରିଡୋର ତିଆରି କରିବାରେ ମାନନୀୟ ପୂର୍ବତନ ଶିଳ୍ପମନ୍ତ୍ରୀ ଯାହା କହିଲେ, ଯେଉଁ ଉଦ୍ୟମ ନବୀନ ବାବୁଙ୍କ ସମୟରେ ହେଇଛି, ଆଜି ତାର ଅନ୍ୟ କୌଣସି ଡେଭଲପମେଣ୍ଟ ନାହିଁ। ଆଉ ସବୁଠାରୁ ବଡ଼ କଥା କ'ଣ? ଫିସ୍କାଲ ଅବସ୍ଥା ବର୍ତ୍ତମାନ ଏମିତି କରିଦେଲେଣି ଏମାନେ, ଖାଇ ଖାଇ ବିଭିନ୍ନ ସମୟରେ ସେଲିବ୍ରେସନ କରି, ୟା ତା କାମକୁ ନିଜ କାମ ବୋଲି କହି ଚିତ୍ର ଦେଇ ଏ ସବୁ କରିକିରି ଯେଉଁ ଅବସ୍ଥାକୁ ଆସିଲେଣି, ପୁଣି ଥରେ ଭିକ୍ଷା ଥାଳି ଧରିକିରି ଆମ ପାଖରେ ଆଉ ଏମିତି ଅବସ୍ଥା ହେଇଯାଇଥିବ, ଆମେ ଆମର ଫିସ୍କାଲ ଅବସ୍ଥା ଯାହା ଥିଲା 25 ବର୍ଷ ତଳେ, ପୁଣି ଥରେ ଆମେ ସେ ଅବସ୍ଥା ଆଡ଼କୁ ମାଡ଼ି ଯାଉଛୁ। ବନ୍ଧୁଗଣ, ଆଜି ପରି ପବିତ୍ର ଦିନରେ ଖାଲି ଏତିକି ଆମର ସରକାରଙ୍କୁ ଆହ୍ୱାନ, ଆପଣ କାମ କରନ୍ତୁ, ଶ୍ରେୟ ଆପଣଙ୍କ ପଛରେ ଗୋଡ଼େଇବ। ୟା ତା ଶ୍ରେୟ ନେଇ, ୟା ତା ଟୋପି ନେଇ ନିଜେ ନିଜ ମୁଣ୍ଡରେ ଦେଲେ ବେଳେବେଳେ ସେଇଟା ଫିଟ୍ ହୁଏ ନା, ଯୋଉଟା ଗତକାଲି ହେଲା। କାହିଁକି ଆପଣ ଏମିତି ହିନିମାନିଆ ହେବା ପାଇଁ ନିଜେ ଚେଷ୍ଟା କରୁଛନ୍ତି? ଆଶା କରିବା ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ଲୋକ। ଚିଫ୍ ସେକ୍ରେଟାରୀ ମହୋଦୟା ମଧ୍ୟ ଜଣେ ଆଗ ଧାଡ଼ିର ଏକ number officer. She should have at least minimum ଗୋଟେ କର୍ଟେସି ରହିବା ଦରକାର। ଯେ ଗତକାଲି ସର୍ବସାଧାରଣଙ୍କ ଆଗରେ ଇଣ୍ଡଷ୍ଟ୍ରିର ଯେଉଁମାନେ ଆଗଧାଡ଼ିର ଲିଡର୍ସ ଅଛନ୍ତି, ନେତା ନେତ୍ରୀ ଯେଉଁମାନେ ବି ଅଛନ୍ତି, କାଲି କହିବା କଥା ଯେ ଆମେ ଯେଉଁ ଆଜି ସେଲିବ୍ରେଟ୍ କରୁଛେ, ୟାର ଶ୍ରେୟ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର। ତାଙ୍କର ନିରବିଚ୍ଛିନ୍ନ ଉଦ୍ୟମ ଯୋଗୁଁ ଆଜି ଓଡ଼ିଶାର ସ୍ଥିତି ଫିସ୍କାଲ ଷ୍ଟେଟ୍ରେ ହଉ, ହେଲ୍ଥ ଇଣ୍ଡେକ୍ସରେ ହଉ, ଓଭରଅଲ୍ ଡେଭଲପମେଣ୍ଟରେ ହଉ, ଗମନାଗମନ ବ୍ୟବସ୍ଥାରେ ହଉ, ବା ଓଡ଼ିଶାକୁ ଯେଉଁ ଦୃଷ୍ଟିରେ ଲୋକ ଦେଖୁଥିଲେ ତାର ଯେଉଁ ପରିବର୍ତ୍ତନ ହେଇଥିଲା ଏବଂ ଲୋକେ ଯେଉଁ ସମ୍ମାନ ଦେଉଥିଲେ, ଆଶା କରିବା ଏ ସରକାର ସେଲିବ୍ରେଟ୍ କରୁ, କିନ୍ତୁ ବାସ୍ତବତା ସାଙ୍ଗରେ ରହିଲେ ଲୋକେ ଭଲ ପାଇବେ ଏବଂ କାରଣ ମଧ୍ୟ ଜାଣିଲେ ଲୋକେ ଉତ୍ସାହୀ ହେବେ ଯେ ଭଲ କାମ କଲେ ଭଲ ଫଳ ଫଟେ।